ଘରେ ଘରେ ପରିଚିତ ମନମୁଗ୍ଧ ବାସ୍ନାରେ ଭରା ଏସରାଜ ପଶ୍ଚିମ ଅଗରବତୀ ଭଗବାନ ଯୋଉଠି ଏସରାଜର ବାସ୍ନା ସେଇଠି। ରାଜ୍ୟରେ ତୈଳ କମ୍ପାନୀ ପକ୍ଷରୁ ପେଟ୍ରୋଲ ଓ ଡିଜେଲ ଦରରେ କୌଣସି ପରିବର୍ତ୍ତନ ହୋଇନାହିଁ। ଗତ ମଙ୍ଗଳବାର ଦିନଠାରୁ ଡିଜେଲ ଦର 13-15 ପଇସା କମ୍ କରାଯାଇଥିବା ବେଳେ ପେଟ୍ରୋଲ ଦର 7-8 ପଇସା କମ୍ କରାଯାଇଥିଲା। ରାଜଧାନୀ ଦିଲ୍ଲୀରେ ଡିଜେଲ ଦର ପ୍ରତି ଲିଟର ପିଛା 71.28 ପଇସା ଥିବା ବେଳେ ପେଟ୍ରୋଲ ଦର 81.06 ପଇସା ରହିଛି। ସେହିଭଳି କୋଲକାତାରେ ଡିଜେଲ ଦର 74.80 ପଇସା ଥିବା ବେଳେ ପେଟ୍ରୋଲ ଦର 82.69 ପଇସା, ମୁମ୍ବାଇରେ ଡିଜେଲ ଦର 77.73 ପଇସା ଓ ପେଟ୍ରୋଲ ଦର 87.74 ପଇସା ଏବଂ ଚେନ୍ନାଇରେ ଡିଜେଲ ଦର 76.72 ପଇସା ଏବଂ ପେଟ୍ରୋଲ ଦର 84.14 ପଇସା ରହିଛି। ସେହିଭଳି ଆଜି ଭୁବନେଶ୍ୱରରେ ପେଟ୍ରୋଲ ଲିଟର ପିଛା 82.06 ପଇସା ଥିବାବେଳେ ଡିଜେଲ ଦର ଲିଟର ପିଛା 77.82 ପଇସା ଥିବା ରେକର୍ଡ କରିଛି। ବ୍ୟୁରୋ ରିପୋର୍ଟ, ଲାଇଭ ଓଡ଼ିଶା ନ୍ୟୁଜ।